ତାଙ୍କ ଜୀବନ ଥିଲା ସରଳ କିନ୍ତୁ ଚିନ୍ତା ଥିଲା ଉଚ୍ଚ। ସେ ହେଲେ ଦେଶର ବରପୁତ୍ର ଲାଲ ବାହାଦୁର ଶାସ୍ତ୍ରୀ। ଆଜି ତାଙ୍କ ଜନ୍ମ ଜୟନ୍ତୀ ଅବସରରେ ତାଙ୍କୁ ବିନମ୍ର ଶ୍ରଦ୍ଧାଞ୍ଜଳି। ଶାସ୍ତ୍ରୀଜୀ 9 ଜୁନ୍ 1964ରେ ଏ ପ୍ରଧାନମନ୍ତ୍ରୀ ପଦ ପାଇଁ ମନୋନୀତ ହୋଇଥିଲେ। ତାଙ୍କ ଶାସନ ଥିଲା ଅନନ୍ୟ। ପ୍ରଧାନମନ୍ତ୍ରୀ ଭଳି ଦେଶର ଉଚ୍ଚ ସାମ୍ବିଧାନିକ ପଦରେ ଅଭିଷିକ୍ତ ହୋଇ ମଧ୍ୟ ଗର୍ବ ଅହଙ୍କାର ତାଙ୍କୁ ଛୁଇଁ ପାରିନଥିଲା। ସୌଖିନ ଓ ବିଳାସପୂର୍ଣ୍ଣ ଜୀବନଶୈଳୀ ତାଙ୍କୁ ଆଦୌ ପସନ୍ଦ ନଥିଲା। ଏହି ସରଳ ଏବଂ ଶାନ୍ତ ବ୍ୟକ୍ତିଙ୍କୁ 1966 ମସିହାରେ ଦେଶର ସର୍ବୋଚ୍ଚ ସମ୍ମାନ ଭାରତ ରତ୍ନ ପ୍ରଦାନ କରାଯାଇଥିଲା। 1965 ମସିହାରେ ଭାରତ ପାକିସ୍ତାନ ଯୁଦ୍ଧ ସମୟରେ ସେ ଦେଶର ମଙ୍ଗ ଧରିଥିଲେ ଏବଂ ସେନାକୁ ଉପଯୁକ୍ତ ନିର୍ଦ୍ଦେଶ ଦେଇଥିଲେ। ଯୁଦ୍ଧ ସମୟରେ ତାଙ୍କର ସ୍ଲୋଗାନ ଥିଲା ଜୟ ଯବାନ ଜୟ କିଷାନ। ସରଳ ଜୀବନଯାପନ ଏବଂ ସାଧାରଣ ଚଳଣୀରେ ତାଙ୍କ ଜୀବନ ବିତି ଯାଇଥିଲା। ତାଙ୍କ ନିଆରା ବ୍ୟକ୍ତିତ୍ୱ, ନିଷ୍ଠାପରତା ଏବଂ ସଚ୍ଚୋଟପଣିଆ ଦେଶର ଜନମାନସକୁ ବେଶ୍ ଛୁଇଁ ପାରିଥିଲା।